ପିଢ଼ାରେ ବସିଛି ଏଇ 5-10 ମିନିଟ୍ କାମ। ଏଠି ଘୁଞ୍ଚି ଆସ ସାଇଜିକି ଠିଆ ହୁଅ। ସେ ତାକୁ କହିଲେ ହବ ନା ସେ କ'ଣ ଆଞ୍ଜୁଳି ହଁ ସେଇଠି ଠିଆ ହୁଅ। ହଁ ଏ ଆଞ୍ଜୁଳି କର। ହଁ ମୁଣ୍ଡିଆ ମାର। ଯେତେ ଥର ପକେଇବ ସେତେ ଥର ମୁଣ୍ଡିଆ ମାରିବ। ସେ ସୂର୍ଯ୍ୟ ଠାକୁରଙ୍କ ଇଆଡ଼େ ଠାକୁରଙ୍କ ନେଇ ମୁଣ୍ଡିଆ ମାରିବ। ସୂର୍ଯ୍ୟ ଠାକୁରଙ୍କର ସୂର୍ଯ୍ୟ ଠାକୁରଙ୍କ ସୂର୍ଯ୍ୟ କୁଆଡ଼େ ପଳେଇଲେଣି ନୁଚି। ଆଞ୍ଜୁଳି ଦେଖା। ସିଧା ଠିଆ ହୁଅ। ସିଧା ଠିଆ ହୁଅ। ଚାରି ହେଲା। ନାମ କର। ନାମ କର। 4 ହେଲା। ପାଞ୍ଚ। ନାମ କର। ଦୀପ ବନ୍ଦ। ଘଣ୍ଟି ବଜେଇନି। ବସୁନି ଆଉ ଠିଆ ହେଇଛି। Inilah Sari. Panji. 2 ତ ହେଲା 5 ହେଇଗଲା କେମିତି ତାର? 2 ହେଲା। Eira kona. 3। ଲିଚୁ ଲାଗିବ। କଣ? ଲିଚୁ ଲାଗିବ। ଲାଗିବ? 4। Sari. ଅଙ୍ଗୁରଟା ଦିଅ। ଅଙ୍ଗୁର ଦେଇକି 5 କର।
ଏଠି ଉଠିବ। ନଡ଼ିଆ କଦଳୀ ଦିଅ। ନଡ଼ିଆଟା କଦଳୀଟା ଦିଅ। ଭୋଗ ସହିତ ସିନ୍ଦୁରଟା ହାତକୁ ଦିଅ। ସେ ଦୁଇଟାରେ 7 ହବ। ଛଅ ସାତ ଯାତା କରେ ଠିଆ ହବ। ସୁନିତା ବଢ଼ିଆ ଉଳି ପକାଉଛି। ନା ଏଇ ପ୍ୟାଣ୍ଟରେ ବସି ହବନି ଫାଟିଯିବ ପ୍ୟାଣ୍ଟ। ଦୌଡ଼ା ମୋର ଟିକେ ଚୁଟି ହେଇଥିଲେ ମୁଁ ସୁନ୍ଦର। ଆଉ ଫଟୋ ଉଠେଇବା ଝିଅ।